କ୍ଷେତରେ ଖଟୁଛି ମକା ଚାଷୀ, ହେଲେ ନାହିଁ ମଣ୍ଡିର ବ୍ୟବସ୍ଥା। ବିକ୍ରି ହୋଇପାରୁନି ମକା, ଚାଷୀ ପାଉନି ପରିଶ୍ରମର ମୂଲ୍ୟ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରେ ଝାଳବୁହା ପରିଶ୍ରମ କରି ଚାଷୀ ମକା ଚାଷ କରିଥିଲା। ଭଲ ଅମଳ ହେବାରୁ ଚାଷୀ କୁଳ ଆନନ୍ଦରେ ଖୁସି ଉଠିଥିଲେ। ଏବେ ଚାଷୀଙ୍କ ଘର ଖଳା ସବୁଠାରେ ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା। ସରକାରଙ୍କ ପକ୍ଷରୁ ମକା କିଣିବାକୁ କୌଣସି ମଣ୍ଡି ଖୋଲା ଯାଇନଥିବାରୁ ଚାଷୀ ବିକ୍ରି କରିପାରୁନାହାନ୍ତି। କିଛି ଚାଷୀ ମକାକୁ ଶାଗ ମାଛ ଦରରେ 8-10 ଟଙ୍କାରେ ବିକ୍ରି କରୁଥିବା ବେଳେ କମ୍ ଦାମରେ କିଣି ଲାଭବାନ ହେଉଛନ୍ତି ବେପାରୀ। ଅଭାବରେ ପଡ଼ି କ୍ଷତି ସହୁଛନ୍ତି ମକା ଚାଷୀ। କପା ମଣ୍ଡି ହେଉଛି, ଧାନ ମଣ୍ଡି ହେଉଛି ସାର୍, ଆର୍ ମେକା ମଣ୍ଡି ନେଇ ହେବା ଯେ ତ ଯେ ଯାହା ମାଗିଲେ ସେ ଅନୁସାରେ ଦେଇଦେଉଛି ଆଜ୍ଞା। ଯଦି ମେକା ମଣ୍ଡି ହେତା ଆଜ୍ଞା, 2 ପଇସା ମିଳିତା, ଚାଷୀ ବି ଲସ୍ରେ ନେଇ ରହିତୁ ଆଜ୍ଞା, ଆର୍ ବହୁତ ହଇରାଣ ରହୁଛୁ ଆରୁ ଲସ୍ରେ ବି ରହୁଛୁ ଆଜ୍ଞା। ମକା ତ ଭଲ ହେଇଛି ଆଜ୍ଞା, ହେଲେ ମେକା ମଣ୍ଡି ନେଇନ, ଧାନର ମଣ୍ଡି ଯେନ୍ତା ଅଛେ ମେକା ମଣ୍ଡି, କପା ମଣ୍ଡି ହେଲେ ମେକା ମଣ୍ଡି ହେତା ହେଲେ 2 ପଇସା ପାଇତୁଁ। ଆସ ଦଲାଲ ମାନକେ ଦେଉଛୁଁ ଆମେ, ଦଲାଲ ମାନେ ଯେତେ ମାଗିଲେ ସେତେ ଦିଆ ହେଉଛେ, କମ୍ ରେଟ୍ରେ ଦିଆ ହେଉଛେ, ହେତେ 2 ପଇସା ଲାଭ ନେଇ ମିଲ୍ବାର୍ ଆଜ୍ଞା। ମକା ଚାଷ ତ କରିଥିଲୁ ଯେ ଠିକ୍ ତ ହେଲା ଯେ, ମଝିରେ ତ ଏନ୍ତା ପବନ ପୁନା ହେଇକିରି ଯା ନୁକସାନ ହେଲା, କିଡ଼ା ବି ଲାଗିଥିଲା, ମେଡ଼ିସିନ ଦେଇକିରି ବହୁତ ମେହନତ କରି ମକା ଭଲ ହେଲା, ହେଲେ ଏଛେନ ମଣ୍ଡି ନେଇ ହେବାର, ମଣ୍ଡି ନେଇ ହେବାର ବୋଲେ ଏଛେନ ବିକ୍ବାର ଲାଗି ଏଛେନ ଯାହାକେ ପଚାର ରେଟ୍ କମ୍ ଯାଉ, 1000 କିଏ ବୁଲୁଛେ, କିଏ 1200 ବୁଲୁଛନ୍, କିଏ 1300 ବୁଲୁଛନ୍, ଠିକ୍ ଠିକଣା ନାହିଁ, ରେଟ୍ କମ୍ ଲାଗେ। ଯଦି ମଣ୍ଡି ହେଇଯାତା ବୋଲେ ବହୁତ 2 ପଇସା ମିଳିଥାଏ ନା। ବିଭାଗୀୟ ରିପୋର୍ଟ ଅନୁସାରେ ପାଟଣାଗଡ଼ର 3ଟି ବ୍ଲକରେ 2660 ହେକ୍ଟର ମକା ଚାଷ କରାଯାଇଛି। ସେପରି ପାଟଣାଗଡ଼ ବ୍ଲକରେ 1250 ହେକ୍ଟର, ବେଲପଡ଼ା ବ୍ଲକରେ 725 ହେକ୍ଟର ଓ ଖପ୍ରାଖୋଲ ବ୍ଲକରେ 685 ହେକ୍ଟର ଜମିରେ ମକା ଚାଷ କରାଯାଇଥିବା ଜଣାପଡ଼ିଛି। ଏମ୍ଏସ୍ପି ଦରରେ ମକା କ୍ୱିଣ୍ଟାଲ ପ୍ରତି 1850 ଦରରେ ବିକ୍ରି କରିବାର ବ୍ୟବସ୍ଥା ରହିଛି, ହେଲେ ଏଠାରେ ମକା ବିକ୍ରି କରିବା ପାଇଁ କୌଣସି ସୁବିଧା ନାହିଁ। ସେପଟେ ମକା କିଣିବା ପାଇଁ ଆମେ କିଛି ଟ୍ରେଡର୍ସଙ୍କ ସହ ଆଲୋଚନା କରିବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇ ଦେଇଛୁ ବୋଲି ପାଟଣାଗଡ଼ କୃଷି ଅଧିକାରୀ କହିଛନ୍ତି। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘରୁ ଉପଲବ୍ଧି କରୁଛୁ, ଯେହେତୁ ବେଲପଡ଼ା ବ୍ଲକ ଭଳିଆ ଜାଗାରେ, ବଲାଙ୍ଗୀର ଜିଲ୍ଲା ଭଳିଆ ଜାଗାରେ ପାଖାପାଖି 68% ଆହାର ଜମି ଅଛେ, ଏବଂ ବର୍ତ୍ତମାନ ଚାଷୀମାନେ ମକାକେ ବି ଆଦରି ନେଇଛନ୍। ତେଣୁ ସରକାରର ଯେନ୍ MSP ରେଟ୍ ଅଛେ ମକା ବି, ତାର ଉପରେ ସରକାର କିଣାବିକା କରିକିରି ମଣ୍ଡି ବ୍ୟବସ୍ଥା ମକାର ବି କରାଯାଉ। ମଣ୍ଡି କରିବା ପାଇଁ ତାଙ୍କର ସଂସ୍ଥା ସେଇଭଳିଆ ଲୋକ ଆସୁନାହାନ୍ତି, ଯେମିତି କଟନର କର୍ପୋରେସନ ଅଫ୍ ଇଣ୍ଡିଆ ଆସେ, FCI ଯେମିତି ଆସେ, ସେଇଭଳିଆର ସଂସ୍ଥା ନାହାନ୍ତି ବୋଲିକରି ଟିକେ ଅସୁବିଧା ହେଉଛି। ତଥାପି ପ୍ରଚେଷ୍ଟା ଚାଲିଛି ଯେ ମଣ୍ଡି କେମିତି କଲେ, ମଣ୍ଡି ଦରିଆରେ ବିକ୍ରି କଲେ ଟିକେ MSP ରେଟ୍ରେ ବିକ୍ରି କରିପାରିବା। ବିକ୍ରି ପାଇଁ ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ମକା ଚାଷୀ, ପରିଶ୍ରମ କରି ବି ପାଉନି ମୂଲ୍ୟ, କିଏ ବୁଝିବ ଚାଷୀଙ୍କ ଦୁଃଖ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।